ଯଦି ନବ ଦାସଙ୍କୁ ସାମ୍ନାରୁ ଗୁଳି କରାଯାଇଛି ବୋଲି କୁହାହେଉଛି, ଗୁଳିଟା ନବ ଦାସଙ୍କର ଛାତି ଚିରିକିନା ପଛାଡ଼ୁ ବାହାରି ଯାଇଛି, ତ ଗୁଳିଟା ଡ୍ରାଇଭରକେ ବାଜବାର କଥା, ଯେହେତୁ ବହୁତ କମ୍ ଡିଷ୍ଟାନ୍ସରେ ସୁଟ୍ କରାଯାଇଛି ବୋଲି କୁହାହେଉଛି, କିମ୍ବା ଗୁଳିଟା ଗାଡ଼ି ଭିତରେ ଥିବାର କଥା। ଏତ୍କି ସେ ଗୁଳି ଖୋଜବାକେ ଏତ୍କି ପରିଶ୍ରମ ନାଇଁ ଲାଗବାର କଥା। ଯଦି ଗୁଳି ନାଇଁ ମିଳୁଛି, ତାହେଲେ ଗୁଳିଟା ଡ୍ରାଇଭର ଲୁଚେଇ ଦେଇଥିବା, ସେଟା ଗୋଟେ ଚାନ୍ସ ଅଛେ। କାରଣ କାଣା, ଇନୋଭାରେ ଆଉ କେହି ନାଇଁ ଥାଇ। ଇନୋଭା ଗାଡ଼ିର ପଛପଟେ ଗୋଟେ ଗୁଳି ବାଜିছে। ପଛପଟେ ଗୁଳି କେନ୍ତା ବାଜଲା, ଆଉ ଇଏ କେତେଟା ଗୁଳି ଠିଆ ହେଇକିନା ଫୁଟାଲା, ଆଉ ସେନ ଥିଲା ଲୋକମାନେ କେନ୍ତା ଦେଖି ନାଇଁ ପାରିଲେ ସେ ଜିନିଷ? ମାନେ ସାମ୍ନାରେ 2 3 ଜଣ ଅଛନ୍, ଯେନ୍ମାନେ କି ମନ୍ତ୍ରୀ ପାଖରେ ଠିଆ ହେଇଛନ୍।